ରାମାୟଣର କଥାବସ୍ତୁ। ରଘୁବଂଶର ରାଜା ଦଶରଥ ଅଯୋଧ୍ୟାରେ ଶାସନ କରୁଥିଲେ। ତାଙ୍କର ତିନି ରାଣୀଙ୍କ ମଧ୍ୟରୁ ପାଟରାଣୀ କୌଶଲ୍ୟାଙ୍କ ପୁତ୍ର ରାମ, କୈକେୟୀଙ୍କ ପୁତ୍ର ଭରତ ଓ ସୁମିତ୍ରାଙ୍କ ଦୁଇ ପୁତ୍ର ଲକ୍ଷ୍ମଣ ଓ ଶତ୍ରୁଘ୍ନ ବାର୍ଦ୍ଧକ୍ୟ ଉପନୀତ ହେଉଥିବାରୁ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କୁ ଉତ୍ତରାଧିକାରୀ ରୂପେ ମନୋନୀତ କଲେ। ଏହି ସମୟରେ ମନ୍ଥରା ନାମ୍ନୀ ଏକ କୁଚକ୍ରୀ ପରିଚାରିକାର କୁମନ୍ତ୍ରଣାରେ ପ୍ରଭାବିତ ହୋଇ ରାଣୀ କୈକେୟୀଙ୍କୁ ଦଶରଥଙ୍କୁ ପୂର୍ବ ପ୍ରତିଶ୍ରୁତିକୁ ମନେ ପକାଇ ଏକ ବର ମାଗିଲେ। ଏହି ବରରେ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସ ଗମନ କରିବେ ଓ ତାଙ୍କ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବେ ବୋଲି ସେ କହିଲେ। ସତ୍ୟନିଷ୍ଠ ରାମଚନ୍ଦ୍ର ପିତାଙ୍କ ଅନିଚ୍ଛା ସତ୍ତ୍ୱେ ବନବାସ ପାଇଁ ବାହାରି ପଡ଼ିଛନ୍ତି। ତାଙ୍କ ସହିତ ତାଙ୍କର ପତ୍ନୀ ସୀତା ଓ ଭାଇ ଲକ୍ଷ୍ମଣ ମଧ୍ୟ ବନଗମନ କରିଛନ୍ତି। ଭାତୃଭକ୍ତ ଭରତ ଅଯୋଧ୍ୟାର ରାଜା ହେବା ପାଇଁ ଅନିଚ୍ଛା କରି ରାମଚନ୍ଦ୍ରଙ୍କ ପାଦୁକା ନେଇ ଅଯୋଧ୍ୟା ନିକଟବର୍ତ୍ତୀ ନନ୍ଦୀଗ୍ରାମରେ ବନବାସୀ ପରି ବକଲ ପରିଧାନ ପୂର୍ବକ ରାଜକାର୍ଯ୍ୟ ପରିଚାଳନା କରିଛନ୍ତି। ରାମ, ଲକ୍ଷ୍ମଣ ଓ ସୀତା ପଞ୍ଚବଟୀ ବନରେ ବାସ କରୁଥିବା ସମୟରେ ଲଙ୍କାପତି ରାବଣ ଛଦ୍ମବେଶରେ ସେଠାରେ ପହଞ୍ଚି ସୀତାକୁ ହରଣ କରି ନିଅନ୍ତି ଲଙ୍କାକୁ। ରାମଚନ୍ଦ୍ର ବାନର ସୈନ୍ୟଙ୍କ ସହଯୋଗରେ ସମୁଦ୍ରରେ ସେତୁ ବାନ୍ଧି ଲଙ୍କାର ରାଜା ରାବଣଙ୍କ ସହିତ ଯୁଦ୍ଧ କରନ୍ତି। ଯୁଦ୍ଧରେ ରାବଣଙ୍କର ମୃତ୍ୟୁ ହୁଏ। ସୀତା ଉଦ୍ଧାର କରି ରାମଚନ୍ଦ୍ର ଫେରନ୍ତି ଅଯୋଧ୍ୟାକୁ। 14 ବର୍ଷ ପରେ ସେ ହୁଅନ୍ତି ଅଯୋଧ୍ୟାର ରାଜା। ରାମଚନ୍ଦ୍ର ଏକ ପ୍ରକାରର କଥାରେ ପତ୍ନୀ ସୀତାଙ୍କର ଚରିତ୍ରକୁ ସନ୍ଦେହ କରି ରାମଚନ୍ଦ୍ର ଗର୍ଭପତ୍ନୀ ସୀତାଙ୍କୁ ଦିଅନ୍ତି ନିର୍ବାସନା ଦଣ୍ଡ। ସୀତା ଋଷି ବାଲ୍ମୀକିଙ୍କ ଆଶ୍ରମରେ ଜନ୍ମ ଦିଅନ୍ତି ଦୁଇ ପୁତ୍ର ଲବ କୁଶଙ୍କୁ। ପରବର୍ତ୍ତୀ ସମୟରେ ରାମଚନ୍ଦ୍ରଙ୍କ ଦରବାରରେ ଲବକୁଶ ବାଲ୍ମୀକିଙ୍କଠାରୁ ଶିକ୍ଷା କରିଥିବା ରାମାୟଣ ଗାନ କରନ୍ତି। ପରେ ପିତା ପୁତ୍ରଙ୍କ ମିଳନ ହୁଏ ଓ ରାମଙ୍କ ପରେ ଏମାନେ ଅଯୋଧ୍ୟାରେ ରାଜତ୍ୱ କରନ୍ତି।